ମାନେ ମୋ ଝିଅର କ୍ଷୀରି ରେଡି ହେଇଯାଇଛି, ମୋ ଝିଅ ଏବେ କ୍ଷୀରି ଖାଇବ। ଚାଲ ତ କଣିଆ ହେ ନଣ୍ଡୁ, ହେଲେ ମୋ ମା ଲୋ କିଏ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ଆଜି କ'ଣ ହେଲା, ମୁଁ ଆଜି ସକାଳ ଭିଡ଼ିଓଟି ମାନେ ଷ୍ଟାର୍ଟ କରିପାରିନଥିଲି, ତ ଖାଲି ଭିଡ଼ିଓ କରିଦେଇ ଯାଇଥିଲି। ତ ଆଜି ସକାଳୁ ସକାଳୁ କ'ଣ କ'ଣ ହେଇଛି ଆଉ ମୋ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ଟା ଯଦି ଭଲ ଲାଗେ ନିଶ୍ଚୟ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସପୋର୍ଟ କରନ୍ତୁ, ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ତାପରେ ଆମକୁ ଆଜି ଦିନଟି ବହୁତ ଭଲରେ କଟିଛି, ତ ଆଜି କାହିଁକି ନା ଆଜି ଆମ ଝିଅର ଦଶମ ମାସ ଥିଲା, ତ ତା'ର ଆଜି ଲଣ୍ଡା ହେଲା। ସେ ତ ଦେଖନ୍ତୁ କେମିତି ସେ ଲଣ୍ଡା ହେଇଛି, କେମିତି କାନ୍ଦିନି, ହଇରାଣ କରିନି, ତ କେତେ ସୁନ୍ଦର ଭାବରେ ଦେଖିଲା ଆଉ ଭଲରେ ଭଲରେ କଟିଗଲା। ତାପରେ ମାଙ୍କ ପାଖକୁ ଯାଇଥିଲି, ମାଙ୍କ ପାଖରେ ଲଣ୍ଡା ହେଲା, ତ ମାଙ୍କର କେତେ ସୁନ୍ଦର ଦୃଶ୍ୟ ସବୁ ଦେଖିଲ, ତ ଭିଡ଼ିଓରେ ନିଶ୍ଚୟ ଦେଖିବ। ମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଛନ୍ତି ଯେଉଁମାନେ ସେମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଭଲ ଲାଗେ ତ କମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି ଦେଖିବା, ଆଜି କ୍ଷୀରି ତାର କ୍ଷୀରି ବି ଖାଇଲା ଆଜି, ତ କ୍ଷୀରି ଖାଇଲା କେତେ କ'ଣ ହେଲା ସବୁ ଚାଲିଛି ସେମିତି। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ, ଜମା ଭୁଲିବେନି କହିବାକୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଓ ଢେର ସାରା ସପୋର୍ଟ କରନ୍ତୁ, ବହୁତ ଭଲ ପାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା, ବର୍ତ୍ତମାନେ ମୁଁ ସକାଳୁ ପଳାଇ ଆସିଛି, ଏଠି ଆଜି ଠାକୁରାଣୀ ଗାଧୁଆ ହେବ, ଝିଅର ଆଜି ଦଶମାସରେ ଚୁଟି ପଡ଼ୁଛି, ସବୁ ତା'ର ସାମଗ୍ରୀ ଏଠି ସବୁ ଆସିଛି। ତା ଭିତରେ ସବୁ ଅଛି କଳା ଶାଢ଼ୀ ହେରିକା, ଭୋଗ ହେରିକା ସବୁ ରେଡ଼ି କରି ନେଇ ଆସିଛି। ତ ଏବେ ସକାଳୁ ଠାକୁରାଣୀ ଗାଧୁଆ ହେବ, ଦେଖିବା। ମୋର ଭାଗ୍ୟ ଯେ ମୁଁ ଏତେ ଶୀଘ୍ର ଉଠିକି ଆଜି ଆସିପାରିଛି, ତ ଦେଖିବା ମା କେମିତି ସଜ ହେଲେ କେମିତି ସୁନ୍ଦର ଦିଶିବ, ବାଜିବା ଦେଖିବା କେମିତି ସାଉଣ୍ଡ ହେବ, ମାନେ ସବୁ ସଜା ହେବେ ସବୁ। ମାଆଙ୍କ ଶାଢ଼ୀ ଦେଖନ୍ତୁ, ଘଣ୍ଟିଟା ଆମର ଦେଇଛୁ, ମୋ ଭାଇ ଯାଚିଥିଲେ। ଏଠି ବି ପୂଜା ହେଉନାହାନ୍ତି ଠାକୁର, ପୂଜା ହେବେ ଏଣିକି। ମୁଁ ସକାଳୁ ଶୋଇକି ଉଠିକି ପଳାଇ ଆସିଛି ଗାଧୋଇକି, ତ କିଛି ଲଗାଲଗି କରିନି, ପୂଜା ସରିଲେ ଯିବି ଲଗାଲଗି କରିକି ଆସିବି ଝିଅକୁ ନେଇକି। Thank you.
ଚାଲ ଯିବା ଆସ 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 ମୋ ଝିଅର କ୍ଷୀର ହଳଦୀ ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି ଆସ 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 କିଏ ଯିବ ଆସ ନହେଲେ ଗାଡ଼ି ଛାଡ଼ିଦେଲା ଗାଡ଼ି ଛାଡ଼ିଦେଲା ମୋ ଝିଅ ନ ଗାଧୋଇକି କେମିତି ପାଉଡ଼ର କ୍ରିମ୍ ସବୁ ଲଗେଇକି ଯାଉଛି କାମ ଆମ ଯାଉଛୁ ବସିଥା ନଣ୍ଡା କରିବାକୁ ଯା ଧନ ଅନା ନଣ୍ଡା କରି ଭାଉଜ ଲୁଗା କାନିରେ ଭିନି ଲଗେଇକି ପରିବା କରି ତା ଥାଉ ତାକୁ ଫୋପାଡ଼ାନି ଗରମ ପାଣି ଅଛି ନଣ୍ଡୁ ନଣ୍ଡୁ କାନ୍ଦୁନି ଟିକେ ଚୁଟି ମୁଁ ବିକ୍ରି କରିକି ସୁନୁ ପାମ୍ପୁଡ଼ି ଖାଇଛି ଚୁଟି କାଇ ଖୁସି ମା ତୁ କଣ ଏମିତି ବୁଲୁଛୁ ହେଲେ ମୋ ସୁନା ତ ସୁନା ଦିଶୁଛି ସୁନା ଦିଶୁଛି ସୁନାଟା ସୁନାଟା ପୁରା ଖୁସି ବାଜା ବଜା ଖୁସି ବାଜା ବଜା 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 ଖୁସି ବଜଉନି ସେ ଟିକେ ବଜା ବଜା ଦେଖୁନୁ ଇଏ ବା ମୁଁ ଉଠେଇ ବଜେଇଲାଣି ଆଉ କଣ କହୁଛୁ ନା ଗାଧେଇବ ଆଉ କିଛି ନାହିଁ ତ ଖାଲି ଭୋଗ କରିଦେ ତ ପକେଇ ଦେଇ ଆସିବ ଗରମ ପାଣିଟା ମିଶେଇ ଦେ ନନ୍ଦୁ ନନ୍ଦୁ ଅନିଲ ଅନିଲ ଅନା ବା ଅନା ବାଡ଼େ ଅନା ଏ କଣ କିଏ ନେଇଗଲା ମୋ ମାର ଚୁଟି ଚୁଟି କାଇ ଚୁଟି ଜୁନୁରେ ତମେ ଯିବ ମୁଁ ଆଉ ଯିବିନି ମୁଁ କାଇଁ ଶୀଘ୍ର ବସେ ମୋ ଝିଅ ତ କାନ୍ଦିକି ଗଡେଇ ଦେଲା ସଂସାର ସଂସାର ଉଚ୍ଛନ କରିଦେଲା ଏ କି ହେଲେ ଗାଧଉଛି ପାକଲୁ ପାକଲୁ ହଉଛି ହେଇଗଲା ତ ଜାମା ଆଣ ପୋଛିର ମୋ ଦିଅ ଯାକ ଚୁଟି ଝୁଣୁ ବନ୍ଦ ଥିଲା ଭଲ ଲାଗୁଥିଲା ହଏ କହୁନୁ ହଁ ମୁଁ ଯାଉଛି କେହି କିଛି କହିଲେନି ମୁଁ ଯାଉଛି ତାଟା ତ କରିଦିଅ ତାଟା କରିଦିଅ ତାଟା ସମସ୍ତେ କର ବାଏ କ'ଣ ଥିଲା କ'ଣ ହେଲା ମୋ ନଣ୍ଡ ଆ ନଣ୍ଡା ତ ସୁନ୍ଦର ଦିଶାହେଉଛି ମୋ ଝିଅ ଖାଲି କହିଲେ ଅସୁନ୍ଦର ଦିଶି ମୋର ମା କହିଲି ଟୁଡ଼ୁ ଟୁଡ଼ୁ ଏବେ ତାରିଣୀଙ୍କ ପାଖକୁ ଆମେ ଚାଲୁ ତାରିଣୀଙ୍କ ପାଖରେ କ'ଣ ହବ ମୋ ଝିଅର ପୁଣି ଜଟ ପଡ଼ିବ ଇଣ୍ଡିଆ ଗଲା
ଭିତରେ ଫୁଲ ଅଛି ଧୂପକାଠି ଅଛି ସିଏ ପୁରା ଜନ୍ମରୁ ସେଇ ଆଉ ଏଠି ପୂଜା ସରିଲା ଆମେ ଘରକୁ ଯିବୁ ଗେଲୁ ମାମା କିଛି ଖାଏନି ତାକୁ ଖାଇବାକୁ ଦେବା କୁସୀମା କୁସୀମା ମୋ ଧନ ଚୁଟି କିଏ ନେଲା କିଏ ନେଲା ଜାଣିଛ କିଏ ନେଲା ଚୁଟି କିଏ ନେଲା ଜାଣିଛ କିଏ ନେଲା ମୋ ଧନ ଚୁଟି କିଏ ନେଲା ଦେଖା ମୋ ଧନ କେତେ କ୍ୟୁଟ୍ ଦିଶୁଛି କ୍ୟୁଟ୍ ଦିଶୁଛି ମୋ ମା ମୋ ମା ପୁରା କ୍ୟୁଟ୍ ଦିଶୁଛି ନା ଗଗି ତାକୁ ନାଇଁ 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 ପାଟି ପୁରାନ୍ତିନି ପାଟି ପୁରାନ୍ତିନି ପୋଚଡ଼ା କରି ସରି ହେଲେ ଫଟୋ ଉଠିଲେ ନେଲେ ଭାଉଜ ରହିଥା ଆଜି ଭଲ ଭିଡ଼ ହୋଇଥିବ ବର୍ତ୍ତମାନ ଆମର ପୂଜା ସରିଯାଇଛି ତାରିଣୀଙ୍କ ପାଖରେ ଆମେ ଏବେ ଘରକୁ ଚାଲିଲୁ ଯାଉଛୁ ବାସରେ ଖୁସୀମା କୁଆଡ଼େ ଗଲ ଖୁସୀମା ଏ ଖୁସି ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଲୁ ତା ଝିଅ ସେଠି ଘୋଡ଼େଇକି ଶୋଇଛି ତା ଗେଲୁ ମାମା କ'ଣ କରୁଛନ୍ତି ଦେଖନ୍ତି ଗେଲୁ ମାମା ଖାଇନାହାନ୍ତି ବିସ୍କେଟ୍ ଖାଇଥିଲେ ତ ସିଏ ଏବେ ସଜବାଜ ହେଉଛନ୍ତି ଗାଧୋଇକି ସଜବାଜ ହେଇସାରିଲେ ଖାଇବେ ଡାଲମା ଆଉ ରୁଟି ଟିକେ ଝିଅ ଶୋଇପଡ଼ିଛି ଦେଖନ୍ତୁ ନଣ୍ଡା ହେଇଥିଲା ଗାଧୋଇ ପାଧୋଇ ଶୋଇପଡ଼ିଛି ଆଜି ଝିଅର ପଡ଼ିଯାଇଛି ତ ସେ ବହୁତ ଟାୟାର୍ଡ଼ ହେଇଯାଇଛି କାନ୍ଦି କାନ୍ଦିକା ତ ଶୋଇଛି ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଗୋଟେ କରିବା ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆକ୍ଚୁଲି କାଲି ଆମ ଘରକୁ ଯିବାର ଅଛି ଘର ମାନେ ଆମ ଘର ଏଇଟା ହେଉଛି ଆକ୍ଚୁଲି ମୋ ମାମୁଁ ଘର ଆମେ ଛୋଟବେଳୁ ଏଠି ରହୁଛୁ ଛୋଟବେଳୁ ଏଠି ରହୁ କାହିଁକିନା ମାମୁଁ ନାହାନ୍ତି ତ ଆଈ ଏକୁଟିଆ ସେଥିପାଇଁ ଆଈ ପାଖରେ ଆମେ ରହୁ ଛୋଟବେଳୁ ବାପା ବୋଉ ଭାଇମାନେ ଏଠି ସବୁ ରହୁ ଆମର ଘର ହେଉଛି ଆକ୍ଚୁଲି କଣ୍ଟାପଡ଼ା ତ କାଲି ବର୍ତ୍ତମାନ ଆମେ ଖୁସୀମାର ମୋର ପଢ଼ୁଛୁ ଖୁସୀମା ଖାଇ ପିଇକି ଆସିଲେ ତ 11 ବାଜିଲାଣି ତ ଆମେ ଟିକିଏ ପାଠ ପଢ଼ିଦେବୁ ତାପରେ ଟିକିଏ ବୁଲାବୁଲି କରିବୁ ଭାଉଜ ତ ରୋଷେଇ କରୁଛନ୍ତି ଭାଉଜ ରୋଷେଇ କରିସାରିଲା ପରେ ଖାଇବୁ ଖୁସୀମା ଗୋଡ଼କୁ ଲମ୍ବେଇ ହଲି ସ୍କୁଲ ତ ଯାଇନି ସ୍କୁଲ ଖୋଲିଲାଣି ସେ କୋଭିଡ଼ ସକାଶୁ ତା ବାବାଙ୍କର ଛାଡ଼ିବାକୁ ଇଚ୍ଛା ନାହିଁ ବଟ ଆର ସପ୍ତାହରେ ନିଶ୍ଚୟ ସେ ଯିବ ସ୍କୁଲ ତ ତା'ର କିଛି କିଣାକିଣି ହେଇନି ତା ପାଇଁ କିଣାକିଣି ହେବ ଆଉ ପଢ଼ୁଛି ମୁଁ ତା ପାଇଁ ପାଠ ପଢ଼ୁଛି ଓଡ଼ିଆ ପଢ଼ୁଛି ତ ପଢ଼ାପଢ଼ି ସରିଲା ପରେ ଆମେ କ'ଣ କରିବୁ ଆଉ କୁଆଡ଼େ ଯିବୁ କୁଆଡ଼େ ଯିବାର ନାହିଁ ଆଜି ବୁଲାବୁଲି ପାଉଡ଼ର କେମିତି ଲଗେଇଛି ଖାଇ ଖାଇ ଲାଗିଛି ପାଉଡ଼ର ସିନା ମା ତମର ଝିଅ ପାଠ ପଢ଼ୁଛି ମୁଁ ଦେଖନ୍ତୁ ରାଗି କେମିତି ଖାତା ଛୁଟି ହେଇଥିଲି ମୋର ଘଣ୍ଟାଟେ ପାଠ ପଢ଼ା ଦରକାର ଘଣ୍ଟାଟେ ଯଦି ନ ପଢ଼ିବ ମୁଁ ରାଗିଲେ ଖାତା ଫାତା ଚିରିକି ସବୁ ଧୁଆ କରିଦେବି ବାଡ଼େଇ ବାଡ଼େଇ ତାର
मो झीरा तो बहुत पसंद कर मामा खाली चमक चमक कर चमक चमक डायमंड होले चमक चमक ताले मो मा पाठ पढ़ी सेरो पाठ पढ़े रे माडो निह दे पढ़ पढ़ तमे हो आमे आउ टिक पढ़ी सेरो आपण माने से देखा हबो तागरो बाय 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 धन्यवाद दीदी बर्तमान मो धन ए खीरी हम कहीं आज खीरी खाइब आज तो भात खाइबा तार स्टार्ट तो बनैया खीरी किए खाइब खीरी नंडू बाबा खाइब खीरी हाँ खीरी खाइब खीरी खाइब मधन नुआ जिनिष आज खाऊ अरे बा सुना मैडम मोर खाद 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 टाटा खाद टाटा तुम आज खीरी खाऊ आज मोर चुट्टी पड़ा गले हामु खाऊ देख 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 धन हामु खाऊ किए खाइब दौड़ी आस दौड़ी आस दौड़ी आस कह मुझे समस्त आज थोड़ा नम हेबी समस्त को है नम नम कर दि नम नम समस्त को दि नीचे आल मो धन उड़ी किए हब लो आ खिली खाऊ खिली खिली खाऊ खाई हम देखुआ सर।